ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଏସ୍କେଏମ୍ ଜିକେ କୁ ସ୍ୱାଗତ। ଆଜି ହେଉଛି 10 ଜାନୁଆରୀ 2023। ଚାଲନ୍ତୁ ଜାଣିବା ଆଜିକାର ଟପ୍ 20 କରେଣ୍ଟ ଆଫେୟାର୍ସ ବିଷୟରେ। Number 1. World Hindi Day. World Hindi Day is observed on 10 January in every year. 1975 ମସିହାରେ ଯେତେବେଳେ ଭାରତରେ ଗୋଟେ ଏମର୍ଜେନ୍ସି ଟାଇମ୍ ଚାଲିଥିଲା, ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମହାରାଷ୍ଟ୍ରରେ ନାଗପୁରଠାରେ ପ୍ରଥମ ଥର ଭାବେ ବିଶ୍ୱ ହିନ୍ଦୀ ବୈଠକ ଆୟୋଜିତ କରିଥିଲେ। ଯେଉଁ ବୈଠକରେ 30ଟି ଦେଶ ଭାଗ ନେଇଥିଲେ ଏବଂ 2006 ମସିହାରେ ଆମ ଦେଶରେ ଥିବା ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଜାନୁଆରୀ 10 ତାରିଖକୁ ବିଶ୍ୱ ହିନ୍ଦୀ ଦିବସ ରୂପେ ଘୋଷଣା କଲେ। ହିନ୍ଦୀ ଭାଷାକୁ ନେପାଳ, ଗୁୟାନା ପରି ଦେଶରେ ମଧ୍ୟ ବ୍ୟବହାର କରାଯାଏ। ରାଷ୍ଟ୍ରୀୟ ହିନ୍ଦୀ ଦିବସ ରୂପେ ସେପ୍ଟେମ୍ବର 14 ତାରିଖକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। Number 2. Who elected as new Speaker of the US House of Representatives? US House of Representatives ନୂତନ ବାଚସ୍ପତି ଭାବେ କିଏ ନିଯୁକ୍ତ ହୋଇଛନ୍ତି? Answer: କେଭିନ୍ ମକାର୍ଥୀ। Number 3. Who becoming the first female Sikh judge in US? କିଏ US ର ପ୍ରଥମ ମହିଳା ଶିଖ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି? Answer: ମନପ୍ରୀତ କୌର ମନିକା ସିଂ। Number 4. What is the theme of 26th National Youth Festival? 26ତମ ଜାତୀୟ ଯୁବ ମହୋତ୍ସବର ବିଷୟବସ୍ତୁ କ'ଣ ଅଟେ? Answer: ବିକଶିତ ୟୁବା ବିକଶିତ ଭାରତ, ବିକଶିତ ଯୁବା ଏବଂ ବିକଶିତ ଭାରତ। Number 5. Which state becomes the country's first digitalized banking state? କେଉଁ ରାଜ୍ୟ ନିଜକୁ ଦେଶର ପ୍ରଥମ ଡିଜିଟାଲ ବ୍ୟାଙ୍କିଂ ରାଜ୍ୟ ରୂପେ ଘୋଷଣା କରିଛି? Answer: କେରଳ। Number 6. Which Indian personality to be conferred with the award for global leadership by Harvard Law School Center? କେଉଁ ଭାରତୀୟ ବ୍ୟକ୍ତିତ୍ୱ ହାର୍ଭାର୍ଡ ଲ ସ୍କୁଲ ସେଣ୍ଟର ଦ୍ୱାରା ବିଶ୍ୱ ପ୍ରତିନିଧିତ୍ୱ ପୁରସ୍କାର ବା ଆୱାର୍ଡ ଫର ଗ୍ଲୋବାଲ ଲିଡରସିପ୍ର ଉପାଧି ପାଇଛନ୍ତି? ଉତ୍ତର: ଚିଫ ଜଷ୍ଟିସ ଅଫ ଇଣ୍ଡିଆ DY ଚନ୍ଦ୍ରଚୂଡ଼। Number 7. Which initiative wins the Platinum Award in Digital Empowerment of Citizen category at Digital India Award? Answer: National Agriculture Market. Number 8. Which department has come out with a portal for rehabilitating child victim of sexual assault and abuse and improving conviction cases? ଶାରୀରିକ ନିର୍ଯାତିତ ଏବଂ ଯୌନ ନିର୍ଯାତିତ ଶିଶୁଙ୍କ ଥଇଥାନ ନିମନ୍ତେ କେଉଁ ବିଭାଗ ଆଗକୁ ଆସିଛି? Answer: Apex Child Rights Body NCPCR, National Commission for Protection of Child Rights. Number 9. Wildlife Conservation Bond has been launched by whom for the protection of black rhinoceros? Answer: World Bank. କଳା ଏକଶିଙ୍ଗୀ ଗଣ୍ଡାର ସୁରକ୍ଷା ନିମନ୍ତେ କେଉଁ ସଂସ୍ଥା ବନ୍ୟଜନ୍ତୁ ସଂରକ୍ଷଣ ବଣ୍ଡର ଘୋଷଣା କରିଛି? Answer: ବିଶ୍ୱ ବ୍ୟାଙ୍କ। Number 10. Which is the fastest growing city in Asia Pacific in 2023? ଏସିଆ ପାସିଫିକର କେଉଁ ସହରଟିର ଦ୍ରୁତତମ ଅଭିବୃଦ୍ଧି 2023 ମସିହାରେ ଘଟିଛି? Answer: ବେଙ୍ଗାଲୁରୁ। Number 11. India provided 75 buses to which neighbor country as part of its neighborhood policy? ଭାରତ ନିଜର କେଉଁ ପଡ଼ୋଶୀ ଦେଶକୁ ନେବରହୁଡ୍ ପଲିସି ଅନୁଯାୟୀ 75ଟି ବସ୍ ଯୋଗାଇ ଦେଇଛି? ଉତ୍ତର: ଶ୍ରୀଲଙ୍କା। Number 12. What is the name of the state where traditional Chechera festival has been celebrated? କେଉଁ ରାଜ୍ୟ ଚେଚେରେ ନାମକ ଏକ ପାରମ୍ପରିକ ପର୍ବ ନିଜ ରାଜ୍ୟରେ ପାଳନ କରିଅଛି? Answer: ଛତିଶଗଡ଼ ରାଜ୍ୟ। Number 13. Who has clinched the girls under 15 squash title at the 2023 British Junior Open Tournament? ବ୍ରିଟିଶ ଜୁନିୟର ଓପନ ଟୁର୍ଣ୍ଣାମେଣ୍ଟରେ କିଏ 15 ବର୍ଷ ବାଳିକା ସ୍କ୍ୱାଶ ଟାଇଟଲ ବଜାୟ ରଖିଛନ୍ତି? Answer: ଅନାହତ ସିଂ। Number 14.
who has been appointed as the new MD and CEO of Paytm Payment Bank Limited? କିଏ ନୂତନ ଭାବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡର MD ଏବଂ CEO ଭାବେ ନିଯୁକ୍ତ ହୋଇଛନ୍ତି? Answer ସୁରିନ୍ଦର ଚାୱଲା. Number 15. Former Governor of West Bengal and Bihar who was passed away recently in Prayagraj, Uttar Pradesh. ପ୍ରୟାଗରାଜ ଠାରେ ମୃତ୍ୟୁବରଣ କରିଥିବା ପଶ୍ଚିମବଙ୍ଗ ଏବଂ ବିହାରର ପୂର୍ବତନ ରାଜ୍ୟପାଳ କିଏ ଅଟନ୍ତି? Answer କେଶରୀନାଥ ତ୍ରିପାଠୀ. Number 16. Which state offer India's first lithium ion cell factory? କେଉଁ ରାଜ୍ୟ ଭାରତରେ ପ୍ରଥମ ଭାବେ ଲିଥିୟମ ଆୟନ ସେଲ୍ ଫ୍ୟାକ୍ଟ୍ରିର ପ୍ରତିଷ୍ଠା କରିଛନ୍ତି? ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ. Number 17. Sex with consent on false promise of marriage does not amount to rape, said by which court recently? ନିଜ ଇଚ୍ଛା ଅନୁସାରେ ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏକ ଦୁଷ୍କର୍ମ ନୁହେଁ ବୋଲି କେଉଁ କୋର୍ଟ କହିଛନ୍ତି? ଏହାର ଉତ୍ତର ହେଉଛି ଓଡ଼ିଶା ହାଇକୋର୍ଟ. Number 18. After Hindi and Tamil, Australia schools add which language to curriculum for linguistic diversity? ହିନ୍ଦୀ ଓ ତାମିଲ ଭାଷା ପରେ ଅଷ୍ଟ୍ରେଲିଆ କେଉଁ ଭାଷାକୁ ନିଜ ପାଠ୍ୟକ୍ରମରେ ସ୍ଥାନ ଦେଇଛି? ଏହାର ଉତ୍ତର ହେଉଛି ପଞ୍ଜାବୀ ଲାଙ୍ଗୁଏଜ ବା ପଞ୍ଜାବୀ ଭାଷା. Number 19. In a world's history, for the first time, an AI robot is said to reportedly defend a human in court. It will run on defendant's phone through an app called Do Not Pay. ବିଶ୍ୱ ଇତିହାସରେ ପ୍ରଥମ ଥର ଏକ ରୋବୋଟ କୋର୍ଟରେ ଏକ ମଣିଷ ସହିତ ଲଢ଼ିବା ପାଇଁ ଯାଉଛି. Number 20. Who was honored with the Lifetime Achievement Award at Jaipur International Film Festival? କିଏ ଜୟପୁର ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦ୍ୱାରା ସମ୍ମାନିତ ହୋଇଛନ୍ତି? ଏହାର ଉତ୍ତର ହେଉଛି ଅପର୍ଣ୍ଣା ସେନ, ଯିଏକି ହେଉଛନ୍ତି ଜଣେ ଇଣ୍ଡିଆନ୍ ଡିରେକ୍ଟର. ଏହା ଥିଲା ଆଜିର ଟପ୍ 20 କରେଣ୍ଟ ଆଫେୟାର୍ସ. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ. ଧନ୍ୟବାଦ. ଜୟ ଜଗନ୍ନାଥ.